ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତେବେ ଉଭୟ 10th ଏବଂ +2 ପିଲାଙ୍କ ପାଇଁ ମୁଁ ନେଇ ଆସିଛି ଏକ ସ୍କଲାରସିପ୍, ଯାହାକି LIC India ତରଫରୁ ରହିଛି। ଏବଂ ଏଥିରେ ଯେଉଁ ରହିଛି LIC India ତରଫରୁ ଏହି ସ୍କଲାରସିପ୍ଟି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ଆମାଉଣ୍ଟ ରହିଛି 20,000 ଟଙ୍କାର ସ୍କଲାରସିପ୍। ଏବଂ ଏହି ସ୍କଲାରସିପ୍ ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଇଲିଜିବିଲିଟି ରହିବା ଆବଶ୍ୟକ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ମୁଁ ଏଇଭଳି ନୋଟିଫିକେସନାଲ୍ ଭିଡ଼ିଓ ପକାଇବି, ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଫ୍ରେଣ୍ଡସ୍, ଏହି ସ୍କଲାରସିପ୍ଟି ରହିଛି LIC India ତରଫରୁ ଏବଂ ଏହି ସ୍କଲାରସିପ୍ଟି ୱିକର୍ ସେକ୍ସନ୍ମାନଙ୍କୁ ଦିଆଯିବ। ଏବଂ ଏହି ସ୍କଲାରସିପ୍କୁ ଆପଣ ଉଭୟ 10th ଏବଂ +2 ଯାହା ବି ଆପଣ ପରୀକ୍ଷା ଦେଇଥିବେ, ସେହି ପରୀକ୍ଷାର ରେଜଲ୍ଟ ଅନୁସାରେ ଆପଣ ପାଇପାରିବେ। ଏବଂ ଏଥିରେ ଯାହାକି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କୁ ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ରେ 60%। ଲାଷ୍ଟ ମାନେ ଯଦି ଆପଣ +2 ପଢ଼ୁଛନ୍ତି, ତେବେ ଆପଣଙ୍କର 10th ଏକ୍ଜାମ୍ରେ, କିମ୍ବା ଯଦି ଆପଣ +3 ପଢ଼ୁଛନ୍ତି, ତେବେ ଆପଣଙ୍କର +2 ଏକ୍ଜାମ୍ରେ ଆପଣଙ୍କୁ ମିନିମମ୍ 60% ମାର୍କ ରହିଥିବା ଆବଶ୍ୟକ। ତେବେ ଆପଣ ଏହି 20,000 ଟଙ୍କାର ଯେଉଁ ରହିଛି LIC ତରଫରୁ ସ୍କଲାରସିପ୍, ତା ପାଇଁ ଆପ୍ଲାଏ କରିପାରିବେ। ତେବେ କିପରି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଆପଣଙ୍କ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ LICIndia.in। LICIndia.in ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଏମିତିକା ଏକ ଇଣ୍ଟରଫେସ୍ ଆସିଯିବ। ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଏବଂ ଆପଣ ଏଠି ଦେଖିପାରୁଥିବେ ଗୋଲ୍ଡେନ୍ ଜୁବୁଲି ସ୍କଲାରସିପ୍ 2020। ତେବେ ଏହି ଗୋଲ୍ଡେନ୍ ଜୁବୁଲି ସ୍କଲାରସିପ୍ 2020 ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଆସିବ ଏବଂ ଆପଣ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, 1 ନମ୍ବରରେ ରହିଛି "Click to apply online for GJF scholarship 2020" ଏବଂ 2 ନମ୍ବର ରହିଛି ସ୍କଲାରସିପ୍ର ଯେଉଁ ସ୍କିମ୍ ରହିଛି, ଆପଣ କ'ଣ କ'ଣ ଆପଣଙ୍କୁ ଦରକାର, ଆପଣ ସେକେଣ୍ଡରେ କ୍ଲିକ୍ କରି ପଢ଼ିପାରିବେ। ତେବେ ଆପ୍ଲାଏ କରିବା ପାଇଁ 1 ନମ୍ବର ପଏଣ୍ଟରେ କ୍ଲିକ୍ କରନ୍ତୁ ଅନଲାଇନ୍ ଆପ୍ଲାଏ ପାଇଁ। ତେବେ ମୁଁ କ୍ଲିକ୍ କରିଦେଇଛି, ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ତେବେ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଫାଷ୍ଟ ଆପଣଙ୍କୁ କୁହାଯାଇଛି ସିଲେକ୍ଟ your state. ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ ଆପଣଙ୍କର ଷ୍ଟେଟ୍ ଯାହା ବି ରହିଛି, ଓଡ଼ିଶା। ଏବଂ ସିଲେକ୍ଟ ଦି ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଫାଷ୍ଟ ନେମ୍ ଲେଖନ୍ତୁ। ଆପଣଙ୍କ ନେମ୍ଟା ଆପଣ ଲେଖିବେ କେବଳ। ଧରାଯାଉ ମୋ ନାଁ ଆଶୁତୋଷ ସ୍ୱାଇଁ, ତେବେ ମୁଁ ଫାଷ୍ଟ ଆଶୁତୋଷ ଲେଖିବି ଏବଂ ସର୍ ନେମ୍ରେ ସ୍ୱାଇଁ ଲେଖିବି। ସର୍ ନେମ୍ ମାନେ ଆପଣଙ୍କର ଯେଉଁ ଟାଇଟେଲଟା ରହିଛି। ଫାଦର୍ସ ନେମ୍ରେ ଆପଣଙ୍କ ଫାଦର୍ସ ନେମ୍ ଦିଅନ୍ତୁ। ଜେଣ୍ଡରରେ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ବୋଥ୍ ଦେଇପାରିବେ। ଏବଂ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଏଠାରେ ଦିଅନ୍ତୁ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ହେଇଥିବା ଦରକାର। ଏବଂ ଆପଣଙ୍କୁ ଏଠାରେ ଦୁଇଟି ଆଡ୍ରେସ୍ ମାଗିଛି, ଆପଣ ଏଠାରେ ଆପଣଙ୍କର ଆଡ୍ରେସ୍ ଦେଇଦିଅନ୍ତୁ। ଏବଂ ସିଟି, ଆପଣ କେଉଁ ସିଟିରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣ ସିଟି ଦେଇଦିଅନ୍ତୁ। ଏବଂ ଆପଣଙ୍କ ଯେଉଁ ଏରିଆର ପୋଷ୍ଟାଲ ପିନ୍କୋଡ଼୍ ରହିଛି, ସେଇଟା ଦିଅନ୍ତୁ। ଏବଂ ଆପଣଙ୍କୁ ଆପଣଙ୍କର ଏକ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯାହାକି କମ୍ପଲସରି ରହିଛି। ସେମାନେ ଆପଣଙ୍କ ଫୋନ୍ରେ କଣ୍ଟାକ୍ଟ କରିପାରିବେ କଲ୍ କରି। ଏବଂ ଆପଣଙ୍କୁ ଏକ ଇମେଲ୍ ID ମଗାଯାଇଛି, ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏକ ମେଲ୍ ଆସିବ। ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ରହିଛି, ଆପଣଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର କିଛି ମାର୍କସିଟ୍ ବି ମାଗିପାରନ୍ତି, ଆପଣ ସେଥିରେ ଦେଇପାରିବେ। ତ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏଠାରେ ଦିଅନ୍ତୁ। ଏବଂ କାଟେଗୋରୀ ଏଠାରେ ଦିଆଯାଇଛି। କାଟେଗୋରୀରେ ଆପଣଙ୍କର କେଉଁ ଟ୍ରେଡ଼୍, ସରି, ଆପଣ କେଉଁ ଇଏରୁ ଆସୁଛନ୍ତି, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି SC, ST, OBC, general, ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏବଂ ଏଜୁକେସନାଲ୍ ଷ୍ଟ୍ରିମ୍, ଏଜୁକେସନାଲ୍ ଷ୍ଟ୍ରିମ୍ରେ ଆପଣ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ମେଡ଼ିସିନ୍ କିମ୍ବା arts, science, commerce, diploma, any vocational course, ଆପଣ ଯାହା ବି କହୁଛନ୍ତି, ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏବଂ ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍, ତେବେ ମୁଁ ଆପଣଙ୍କୁ କହି ରଖୁଛି, ଏହି ସ୍କଲାରସିପ୍ ପାଇବା ପାଇଁ ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ 1.5 ଲକ୍ଷରୁ 2 ଲକ୍ଷ ହାଏଷ୍ଟ ହେଇଥିବା ଦରକାର। ତେବେ ଆପଣଙ୍କର ଯାହା ବି ରହିଛି, ଲେସ୍ ଦ୍ୟାନ୍ 25,000 କିମ୍ବା 25,000ରୁ 50,000, ଯାହା ବି ଆମର ରହିଛି, 1.5 ଲକ୍ଷରୁ 2 ଲକ୍ଷ ହାଏଷ୍ଟ ହେଇଥିବା ଦରକାର। ତେବେ ତାରି ଭିତରେ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଆପଣଙ୍କୁ ଏଠାରେ ମାଗିବ ଏଣ୍ଟର 10th equivalent details. ତେବେ ଆପଣ କେଉଁଥିରୁ 10th pass କରିଛନ୍ତି? ବିଏସ୍ଇ ଓଡ଼ିଶା ଆପଣ ଏଠାରେ ଲେଖିଦେବେ। ତାପରେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ମସିହାରେ ପାସିଂ କରିଛନ୍ତି? ତେବେ ଇୟର୍ ଅଫ୍ ପାସିଂ 2017-18। ଯଦି ଆପଣ +2 ପଢ଼ୁଛନ୍ତି, 17-18। 11th equivalent details, ତେବେ ଆପଣ କେଉଁ କାଉନସିଲ୍ ରହିଛି, ସିଏଚ୍ଏସ୍ଇ ଓଡ଼ିଶା ପାସ୍ କରିଛନ୍ତି, ସିଏଚ୍ଏସ୍ଇ ଓଡ଼ିଶା ଲେଖନ୍ତୁ। ଏବଂ ଆପଣ କେତେ ମାର୍କ ରଖିଛନ୍ତି ଆପଣଙ୍କର ଯେଉଁ ପରୀକ୍ଷାରେ, ସେଇଟା ଏଠାରେ ମେନସନ୍ କରିଦିଅନ୍ତୁ, କେତେ ପରସେଣ୍ଟ ଆପଣ ରଖିଛନ୍ତି। ଏବଂ ଆଉ +2 ପରୀକ୍ଷା ଯଦି ଆପଣ ଦେଇଛନ୍ତି, ତେବେ +2 ପରୀକ୍ଷାରେ ଆପଣ କେତେ ମାର୍କ ଦେଇଛନ୍ତି, ଏଠାରେ ଏହା ସିଲେକ୍ଟ କରି ଦେଇଦିଅନ୍ତୁ। ଏବଂ କେଉଁ ବର୍ଷ ପାସ୍ କରିଛନ୍ତି, ସେଇଟା ସିଲେକ୍ଟ କରିଦିଅନ୍ତୁ। ଭିଡ଼ିଓଟି ଲମ୍ବା ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କରି ଦେଖାଇ ସାରୁନି, କାରଣ ମୁଁ ଆଗରୁ ବି ଏଇଟା ଆପ୍ଲାଏ କରିସାରିଛି ଥରେ। ତ any other family members applying for scholarship, ଆପଣ ଏଠାରେ ନୋ କରନ୍ତୁ, କାହିଁକିନା ଯାହାକି ସ୍କିମ୍ ରହିଛି, ଏହି ସ୍କଲାରସିପ୍ ପାଇଁ କେବଳ ଗୋଟେ ଫ୍ୟାମିଲିରୁ ଜଣେ ହିଁ ଆପ୍ଲାଏ କରିପାରିବ। ତ ଆପଣ ଏଠାରେ ନୋ କରିଦିଅନ୍ତୁ। Are you receiving any other scholarship? ତ ଏଠାରେ ଆପଣ ଯଦି କିଛି ଅଲଗା ସ୍କଲାରସିପ୍ ପାଉଥିବେ ଆଗରୁ, ୟେସ୍ କରନ୍ତୁ। ଯଦି ପାଉନାହାନ୍ତି, ନୋ କରନ୍ତୁ। ତେବେ ଆପଣଙ୍କୁ ଏଠାରେ ବ୍ୟାଙ୍କ ଡିଟେଲ୍ସ ମାଗିଛି। ନେମ୍ ଅଫ୍ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ ନାମ ଦିଅନ୍ତୁ। ବ୍ରାଞ୍ଚ ନେମ୍, କେଉଁ ଯେଉଁ ବ୍ୟାଙ୍କଟି, କେଉଁ ବ୍ରାଞ୍ଚର, ଏବଂ ଆକାଉଣ୍ଟ ନମ୍ବରଟା ଦେଇଦେବେ ଏବଂ ଆଇଏଫ୍ଏସ୍ସି କୋଡ଼୍ଟା ଦେଇ ଦିଅନ୍ତୁ। ଦେଇ ସାରିବା ପରେ ତଳେ ଦିଆଯାଇଛି declaration, "I hereby declare that information given above is correct." ଆପଣ ଯାହା ବି ଇନଫର୍ମେସନ୍ ଦେଇଛନ୍ତି, ସେଇଟା ଠିକ୍ ଥିବା ଦରକାର। ଏବଂ ଆପଣ ଏହାକୁ ପଢ଼ି ଏହାକୁ ସବମିଟ୍ କରି ଦିଅନ୍ତୁ। ସବମିଟ୍ ମୁଁ ଏଠାରେ ଯେହେତୁ ମୁଁ ଫିଲ୍ଅପ୍ କରିନି, ଏଇଟା ନେଉନାହିଁ। ଆପଣ ସବମିଟ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ସବମିଟ୍ ହୋଇଯିବ ଏବଂ ଆପଣଙ୍କୁ ପରେ ଏକ ମେଲ୍ ଆସିବ। ଯେଉଁ ମେଲ୍ ଆଇଡ଼ି ଆପଣ ଦେଇଥିବେ, ସେଇଥିରେ ଆପଣଙ୍କର ଯାହାକି ଦରକାର, ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର 10thର କିମ୍ବା +2ର ମାର୍କସିଟ୍ ହେଉ, ସେଥିରେ ଆପଣଙ୍କୁ ମଗାଯିବ ଏବଂ ଆପଣ ଦେଇପାରିବେ। ତେବେ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଏହି ସ୍କଲାରସିପ୍ ପାଇବା ପାଇଁ ଇଲିଜିବିଲିଟି ମାନେ 60%ରୁ ଏଭୋଭ୍ ରଖିଛନ୍ତି, ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।